नमस्कार, मु दीप्ति आपण मानक स्वागत करुची ओडिया ब्लॉगर दीप्ति रे। पूजा सारिकी आसली पुओ को गाधेकी नहीं आसली एबे तार खाइबा खुआबा जाऊँगी भोक लगे तेणु देखु से कमी कांदुची रिएक्शन तार खाली देखु। एक्चुअली मोर ना मुझे किचन को तार खाइबा आनेपाई आठ मुझे कैमेराटा लगे जाइए तेणु से तार रिएक्शन मुझे मतलब देखुची केवल कैमेरा ही देखुची वीडियो एडिट कला बेले ही मुझे फर्स्ट टाइम देख ली। एबे देखु आपल प्यूरी बर्तन मुझे खुआबी देखु मुझे नहीं आसी आर खाइबा आसीगला देखिक तार रिएक्शन टे देखु एवं मुझे खुआईदेवी सका 10टा पखापाखी हो हजबैंड झील स्कूल को चली गले ताकू सका आपल प्यूरी खुआई दिए किंतु से सो जा सका तेणु मुझे एबे खुआवा जाऊँगी आपल प्यूरी मतलब सेवटा को ताकु पूरा सीझे कि पूरा दलिकी खाइबा को देवी तो प्रायोरिटी समस्ते जानते छोट पाई गोटे बहुत भल हेल्दी रेसीपी। तापर मु लंच तैयारी करिया को जीवी आज लंच रे मु माछ तरकारी बनेबी माछ मसला जोड़ा आज भिडियोटा मोर एबे लंच ठू पूरा रातिर डिनर जाए कंटिन्यू करिबो लंच रे किंतु रेसिपी मोर केवल गोटे अच्छी तापर इवनिंग और नाइट रे केवल मु देखेबी एक्टिविटी कौन केमती रहूची तेणु प्लीज मोर भिडियोटी जदि आपण मानक पसंद आसे तो प्लीज भिडियोटी को लाइक और शेयर कर दिंतु चैनल को जदि एपर्यंत सब्सक्राइब करिनाहंती ताले चैनल को सब्सक्राइब करनिहंतु।
ଏବେ ଦେଖନ୍ତୁ ପୁଅକୁ ଖୁଆଇବା ପରେ ସେ ଖେଳୁଛି ସେପଟେ ହଲ୍ରେ, ଆଉ ମୁଁ ଏବେ କିଚେନ୍କୁ ଆସିଛି। ଭାତଟା ମୁଁ ଆଗରୁ ବସେଇ ଦେଇଛି, ମାଛ ବି ମୁଁ ଛାଣିକି ରଖିଦେଇଛି। ଛାଣିବାଟା ତ ନର୍ମାଲ୍ ପ୍ରୋସେସ୍, ଆଉ ଓଡ଼ିଆ ଘରେ ଏଇ ଜିନିଷଟା ତ ସମସ୍ତଙ୍କୁ ପ୍ରାୟ ଜଣା ଥାଏ। ଆଉ ମାଛ ମସଲାଟା ମୁଁ କେମିତି ମୋ ଷ୍ଟାଇଲ୍ରେ କରେ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। କିଛି ତ ସେମିତି ସ୍ପେସିଆଲ୍ ମୁଁ କରେନି, ତଥାପି ଦେଖିନିଅନ୍ତୁ। ଯଦି କାହାକୁ ବି ଜଣା ନଥିବ ତେବେ ଏହାଦ୍ୱାରା ଆପଣମାନଙ୍କୁ ଫାଇଦା କିଛି ମିଳିଯିବ। ଏବେ ମୁଁ ଅଳ୍ପ ଟିକେ ସୋରିଷ ପକେଇଦେବି। ପ୍ରଥମେ ମୁଁ କଡ଼େଇରେ ସୋରିଷ ତେଲ ପକେଇଥିଲି, ତେଲ ଗରମ ହେଲା ପରେ ମୁଁ ସୋରିଷ ପକେଇଦେଲି। ତା ସାଙ୍ଗରେ ମୁଁ ଟିକେ ଲାଲ ମିର୍ଚ ପାଉଡର ପକେଇଦେବି, ଆଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ତରକାରୀର କଲର୍ କେବେ ପ୍ରୋବ୍ଲେମ୍ ହେଉଥାଏ ତାହେଲେ ଆପଣମାନେ ଏମିତି କରିପାରନ୍ତି। ଏବେ ମୁଁ ଏଥିରେ ପିଆଜ ରସୁଣ ଆଉ ଅଦା ଏ ମସଲାଟା ବାଟିକି ରଖିଥିଲି। ଆକ୍ଚୁଆଲିଟା ମୁଁ ଆଗ ବାଟିକି ରଖିଦେଇଥିଲି ଟାଇମ୍ ଟେକିଂ ହେବନି ବୋଲି, ତେଣୁ ମୁଁ ଆକ୍ଚୁଆଲି ସେଠି ସୁଟ୍ କରିପାରିନି। ଏବେ ମସଲାଟା ପକେଇ ସାରିବା ପରେ ମୁଁ ଏଥିରେ ହଳଦୀ ଆଉ ଲୁଣ ପକେଇଦେବି। ଲୁଣଟା ପ୍ରଥମରୁ ପକେଇଲେ ମସଲାଟା ଆମର ବହୁତ ଜଲ୍ଦି କଷି ଯାଇଥାଏ। ଘୋଡ଼େଇକି ମୁଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ମସଲା ଉପରକୁ ତେଲ ଆସିଯିବ ହାରି ତ ମସଲାଟା ମୋର କଷି ଯାଇଛି ବୋଲି ଜଣାପଡ଼ିଯିବ। ଆଉ ଦେଖନ୍ତୁ ମୋର ତେଲ ଉପରକୁ ଆସିଯାଇଛି, ତେଣୁ ମୁଁ ଏବେ ଏଥିରେ ଟମାଟୋ ପ୍ୟୁରି ପକେଇଦେଲି। ଟମାଟୋକୁ ବାଟିକି ରଖିଥିଲି, ଆପଣ ଚାହିଁଲେ ଟମାଟୋ କାଟିକି ବି ପକେଇ ପାରିବେ, କିନ୍ତୁ ଟମାଟୋକୁ ଏମିତି ପକେଇଲେ ଗ୍ରେଭିଟା ଟିକେ ମୋଟା ହେଇଥାଏ, ଯାହାଦ୍ୱାରା କି ମସଲା ବହୁତ କମ୍ ୟୁଜ୍ ହେଇଥାଏ, କମ୍ ମସଲାରେ ମୋଟା ଗ୍ରେଭି ଆସିଥାଏ। ଆଉ ଏଇଟା ଭଲ ଭାବରେ ଟମାଟୋଟା ମସଲା ସାଙ୍ଗରେ ଭଲ ଭାବରେ କଷି ଯିବା ପରେ ଯେତେବେଳେ ତେଲ ପୁଣି ଉପରକୁ ଉଠି ଆସିବ ସେତେବେଳେ ମୁଁ ଏଥିରେ ମାଛକୁ ପକେଇବି। ଏଥିରେ ମୁଁ ଅନ୍ୟ କୌଣସି ଗରମ ମସଲା ବା ଅନ୍ୟ କୌଣସି ମସଲା ଗୁଣ୍ଡ ବା ଅନ୍ୟ କିଛି ବି ୟୁଜ୍ କରିନି, କେବଳ ନର୍ମାଲ୍ ପିଆଜ ରସୁଣ ଅଦା ଆଉ କଞ୍ଚାଲଙ୍କା ବଟା ହିଁ ୟୁଜ୍ କରିଛି, ଆଉ କେବଳ ଟିକେ ଲାଲ ମିର୍ଚ ପାଉଡର ୟୁଜ୍ କରିଛି ତରକାରୀର କଲର୍ ବହୁତ ଭଲ ଆସିବା ପାଇଁ। ଆପଣମାନେ ଲଙ୍କା ନିଜ ପିଲାଙ୍କ ହିସାବରେ ନିଜ ଫ୍ୟାମିଲି ହିସାବରେ ଯେମିତି ଆପଣମାନେ ଖାଆନ୍ତି ସେମିତି ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ଏବେ ଦେଖନ୍ତୁ ମୋର ମସଲା କଷି ସାରିଛି, ଟମାଟୋ ଭଲ ଭାବରେ କଷି ସାରିଛି, ତେଲ ଉପରକୁ ଆସିଛି ହାରି। ଏବେ ମୁଁ ମାଛଟା ପକେଇ ଦେଇଛି ସେଥିରେ, ମାଛକୁ ଅଳ୍ପ ଟିକେ ସମୟ କଷିବା ପାଇଁ ଦେବି। ତାପରେ ମୁଁ ସେପଟ ଗ୍ୟାସରେ ପାଣି ଗରମ କରି ରଖିଦେଇଛି, ଏମିତି କଲେ ଆକ୍ଚୁଆଲି ଟାଇମ୍ ସେଭ୍ ହେଇଯିବ ଆଉ କମ୍ ସମୟରେ ମୋର ଖାଇବାଟା ବନିଯିବ। ଆଉ ତା ଛଡ଼ା କଞ୍ଚା ପାଣିର ଟିକେ ଟେଷ୍ଟଟା ପାଣି ସିଏ ଆସେ ଆଉ ଗରମ ପାଣିର ଟେଷ୍ଟଟା ଟିକେ ବହୁତ ଭଲ ଆସେ, ତ ମୁଁ ଏବେ ସେ ପାଣିଟାକୁ ତରକାରୀରେ ଦେଇଦେବି। ଗୋଟେ ଆଳୁ ସିଝାଇକି ମୁଁ ରଖିଥିଲି ତାକୁ ପକେଇଦେବି। ଏବେ ଦେଖନ୍ତୁ ଆଉ ତାକୁ 20 ମିନିଟ୍ ଖଣ୍ଡେ ବିନା ଘୋଡ଼େଇକି ତାକୁ ସିଝିବାକୁ ଦେବି ଗ୍ରେଭିଟାକୁ। ଗ୍ରେଭିଟା ମୁଁ ଗୋଟେ ଚାଖୁଛି ଆକ୍ଚୁଆଲି ଲୁଣ କେମିତି କ'ଣ ହେଇଛି। ଏଇଟା ହେଉଛି ମୋ ଗ୍ରେଭିର ଲାଷ୍ଟ ଲୁକ୍, ଦେଖନ୍ତୁ କଲର୍ ବି ବହୁତ ଭଲ ଆସିଛି। କ୍ୟାମେରା କେତେ କ'ଣ ଫୋକସ୍ କରୁଛି ମୁଁ ଜାଣିପାରୁନି, କିନ୍ତୁ କଲର୍ ବହୁତ ଭଲ ଆସିଛି। ଏବେ ମୁଁ ମୋର ଲଞ୍ଚ ପାଇଁ ନେଇଯାଉଛି ଖାଇବା। ଆକ୍ଚୁଆଲି ଝିଅ ଆସିବା ପୂର୍ବରୁ ମୁଁ ଲଞ୍ଚ କରେନି, କାହିଁକିନା ମୁଁ ସକାଳୁ ପ୍ରାୟ ବ୍ରେକଫାଷ୍ଟ ବହୁତ ଟାଇମ୍ କରେନି, ଆଉ ମୁଁ ଲଞ୍ଚ କମ୍ ବ୍ରେକଫାଷ୍ଟ କମ୍ ଲଞ୍ଚ ହିଁ କରେ, ତେଣୁ 12:00 ଭିତରେ ମୁଁ ଲଞ୍ଚ କରିନିଏ। ତା ଛଡ଼ା ପୁଅ ବି ଅଛି, ତେଣୁ ଜଣେ ଧରିଲେ ଜଣେ ଖାଇବାକୁ ହିଁ ଆମକୁ ପଡ଼ୁଛି, ଏକା ସାଙ୍ଗରେ ଆମେ 2 ଜଣ ଖାଇପାରୁନୁ। ତା ଛଡ଼ା ମୁଁ ସେତେବେଳେ ପର୍ଯ୍ୟନ୍ତ 3 ବେଳ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ବସିଥିଲେ 2 ଜଣଙ୍କର ଖାଇବା ବି ଲେଟ୍ ହେଇଯାଉଛି, ତେଣୁ ମୁଁ ଆଗୁଆ ଲଞ୍ଚ କରିନେଉଛି ସେ ଆସିବା ପୂର୍ବରୁ। ସେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଲଞ୍ଚ ଦେଇକି ତାର ହୋମୱାର୍କ ବଗେରା ଟିକେ ଅଳ୍ପ ବହୁତ ମୁଁ ଦେଖିକି ତାପରେ ସେ ତାକୁ ଶୁଆଇ ଦେବି। ମୁଁ ବି ପୁଅ ଯଦି ଶୋଇବ ଇନ୍ କେସ୍ ତାହେଲେ ମୁଁ ଶୋଇବି। ଆଉ ମୁଁ ଆଫ୍ଟରନୁନ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ପୁଣି ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହେବ।
ଏବେ ସନ୍ଧ୍ୟା 7:00 ପରେ ହେଇଗଲାଣି। ଏଠି ସନ୍ଧ୍ୟା ବି ଲେଟ୍ ହେଉଛି, 7:00 ନୁହଁ 7:30 ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଝିଅକୁ ପଢ଼ଉଛି, ତାକୁ ଇନକେସ୍ ମୁଁ 6:30-7:00 ତାର ପଢ଼ିବା ଆରମ୍ଭ ହେଲାଣି। ମୁଁ ଧୂପ ଦେଇକି ଏବେ ଆସିଲି, ତାକୁ ମୁଁ କିଛି ହୋମୱାର୍କ ଦେଇକି ଧୂପ ଦେବା ପାଇଁ ଯାଇଥିଲି। ତା କିଛି ୱାର୍ଡ଼ ପ୍ରାକ୍ଟିସ୍ କରିବାର ଥିଲା, ଏବେ ଟିକେ ମୁଁ ଚେକ୍ କରିନେବି, ତାର ଟେଷ୍ଟ ନେଇନେବି। ତାପରେ ଆଜି ତ ଡିନର୍ର ସେମିତି କିଛି ପ୍ଲାନିଂ ନାହିଁ ବନିବାର, କାହିଁକି ନା ଡିନର୍ ତ ସକାଳେ ଯେଉଁ ମାଛ ତରକାରୀ ଭାତ ଥିଲା ସେ ହଜବ୍ୟାଣ୍ଡ ଆସିକି ଅଫିସ୍ରୁ ଖାଇଛନ୍ତି, ଆଉ ମୋର ତ ସକାଳର ତରକାରୀ ଥିଲା, ଅଟା ଦଳା ବି ଥୁଆ ହେଇଥିଲା, ତ ତାକୁ ମୁଁ ରାତିରେ ମୋର ଡିନର୍ କରିନେବି। ତେଣୁ ଆଜି ଆଉ ଡିନର୍ କିଛି ଖାସ୍ ସେମିତି ବନିବାର ନାହିଁ, ତେଣୁ ଆମର ପ୍ଲାନିଂ ଅଛି ଝିଅର ପଢ଼ିବା ସରିବା ପରେ ଆମେ ଟିକେ ପାର୍କକୁ ଯିବୁ, କାହିଁକିନା 2 ଦିନ ହେଲା ପାର୍କ ଯାଇନୁ, ଆଉ ତାର ସବୁବେଳେ ମନ ଅଛି ରହୁଛି ଟିକେ ଖେଳିବାକୁ ଯିବା ପାଇଁ, ତେଣୁ 2 ଜଣ ଯାକ ନେଇକି ପଢ଼ାପଢ଼ି ସରିଯାଇଛି ଏବେ, ତେଣୁ ତାର ପଢ଼ା ସରିବା ପରେ ଆମେ ଏବେ ଡିନର୍ କରିନେବୁ, ହଜବ୍ୟାଣ୍ଡ ଆଉ ଝିଅ ତା ଆଗରୁ ଡିନର୍ କରିସାରିଛନ୍ତି, ସରି ହଜବ୍ୟାଣ୍ଡ ଆଗରୁ ଡିନର୍ କରିସାରିଛନ୍ତି, ତେଣୁ ଝିଅ ଆଉ ମୁଁ ଡିନର୍ କରିନେବୁ, ପୁଅକୁ ବି ଟିକେ ଯାହା ଖାଇବା ଖୁଆଇଦେବି, ତାପରେ ଏମାନେ ପାର୍କକୁ ଯିବା ପାଇଁ ରେଡ଼ି ହେଉଛୁ, ଟିକେ ପାର୍କକୁ ଯିବୁ। ଆଜିର ରାତିରେ ତ ଖାଇବା କିଛି ବନେଇବାର ନାହିଁ, ସେଥିପାଇଁ ପାର୍କ ଯିବାର ପ୍ଲାନିଂ ଅଛି। ତମେ ଜେନ୍ସ ମାନେ ବହୁତ ଜ୍ୟାଦା ଆଡ଼ଭାନ୍ସ ହେଇଗଲଣି, ଆମକୁ ଜଣା ନାହିଁ। ଏବେ ଆମେ ପାର୍କକୁ ଆସିଛୁ ହାରି, ମୁଁ ଟିକେ ୱାକ୍ କରୁଛି, ଆମେ 2 ଜଣ ପୁଅ ସାଙ୍ଗରେ ତାକୁ ନେଇକି ୱାକ୍ କରୁଛୁ, ଆଉ ଝିଅ ସେଠି ପ୍ଲେ ଏରିଆରେ ଚିଲଡ୍ରେନ୍ସ ପ୍ଲେ ଏରିଆରେ ଖେଳୁଛି। ଆଜିର ବ୍ଲଗ୍ ଏତିକିରେ ମୁଁ ଶେଷ କରିବି, ବ୍ଲଗ୍ ତ ଆଉ କିଛି ସେମିତି ଖାସ୍ ନାହିଁ, ଆପରେ କେବଳ ଗଲେ ଆମେ ଘରେ ଶୋଇବୁ, କାହିଁକିନା ସବୁ କାମ ମୁଁ ପ୍ରାୟ ସାରିଦେଇକି ଆସିଛି, ଆଉ ରାତି ପ୍ରାୟ 10:00 ପାଖାପାଖି ଏବେ ହେଇଗଲାଣି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଯଦି ଆପଣମାନଙ୍କର କିଛି ସଜେସନ୍ ଥାଏ ଆ ଉପରେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଓଡ଼ିଆ ବ୍ଲଗର୍ ଦୀପ୍ତିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ଏମିତି ବ୍ଲଗ୍ ଆଗକୁ ମୁଁ ଦେବି। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।